ନମସ୍କାର। ଆସନ୍ତୁ ଆମେମାନେ ଶୁଣିବା ଓଡ଼ିଆ ମିଠା ମିଠା ଗପ। ଆସନ୍ତୁ ଆଜି ଶୁଣିବା ଗୋଟେ ନୂଆ ଗପ। ଛୋଟ ପିଲା ରଘୁ ଓ ବୀରୁ ମାଙ୍କଡ଼ ଗପ। ଏକ ଦିନ ଏକ ଛୋଟ ଗାଁରେ ରଘୁ ନାମର ଏକ ଛୋଟ ପିଲା ବସୁଥିଲା। ସେ ବହୁତ ଉତ୍ସାହୀ ଓ ଜିଜ୍ଞାସୁ ଥିଲା। ପ୍ରତିଦିନ ଗାଁ ପାଖରେ ଥିବା ବନକୁ ଯାଏ ଓ ପ୍ରାକୃତିକ ଜୀବନ ବିଷୟରେ ଶିଖିବାକୁ ଚେଷ୍ଟା କରେ। ଏକ ଦିନ ରଘୁ ଗଭୀର ଜଙ୍ଗଲ ମଧ୍ୟରେ ଗଲା। ସେଠାରେ ତାଙ୍କର ପ୍ରଥମ ପରିଚୟ ହେଲା ବୀରୁ ମାଙ୍କଡ଼ ସହ। ମାଙ୍କଡ଼ଟି ବହୁତ କ୍ୟୁଟ ଓ ଚଞ୍ଚଳ ଥିଲା। ରଘୁ ଚିନ୍ତା କଲା, ଆଃ, ଏହା ମୋ ନୂଆ ବନ୍ଧୁ ହେବ। ମାଙ୍କଡ଼ଟିର ନାମ ଥିଲା ବୀରୁ। ବୀରୁ ଓ ରଘୁ ଦିନକୁ ଦିନ ଭଲ ବନ୍ଧୁ ହେଲେ। ସେମାନେ ସଙ୍ଗେ ସଙ୍ଗେ ବନ ଘଞ୍ଚୁଥିଲେ, ବନ ଭିତରେ ଭ୍ରମଣ କରୁଥିଲେ, ଫଳ ଖାଉଥିଲେ ଓ ଅନ୍ୟ ଜୀବଜନ୍ତୁଙ୍କ ସହ ମିଶୁଥିଲେ। ଜଙ୍ଗଲରେ ଏହି ବନ୍ଧୁତ୍ୱକୁ ଦେଖି ଅନ୍ୟାନ୍ୟ ପଶୁମାନେ ଆଶ୍ଚର୍ଯ୍ୟ ହେଲେ। କାହିଁକି ଏକ ମଣିଷ ଛୋଟ ପିଲା ଏମିତି ଖୁସିରେ ପଶୁମାନଙ୍କ ସହ ମିଶୁଛି? ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏହି ଜଙ୍ଗଲରେ ବସୁଥିବା ବୁଦ୍ଧିମାନ ହାତୀମାନେ, ସିଂହ ରାଜା, ବେୟାଳଶିଳା, ମର୍ଗା ଓ ଅନେକ ପକ୍ଷୀ ତାଙ୍କୁ ଦେଖି ବହୁତ ପ୍ରଭାବିତ ହେଲେ। ସେମାନେ ଭାବିଲେ, ଏହି ଛୋଟ ପିଲା ଆମ ମାନବ ଓ ପ୍ରାଣୀ ମଧ୍ୟରେ ସେତୁ ହେବ। ଏକ ଦିନ ଏକ ବଡ଼ ବିପଦ ଆସିଗଲା। ଜଙ୍ଗଲର ଦକ୍ଷିଣ ଅଂଶରେ ଅଗ୍ନି ଲାଗିଗଲା। ପକ୍ଷୀମାନେ ସବୁ ଚିତ୍କାର କରିବାକୁ ଲାଗିଲେ। ପଶୁମାନେ ଭୟଭୀତ ହୋଇ ପଳାଇବାକୁ ଲାଗିଲେ। କିନ୍ତୁ ରଘୁ ଓ ବୀରୁ ଏହି ଅଗ୍ନି ଲିଭାଇବା ପାଇଁ ପ୍ରୟାସ କଲେ। ସେମାନେ ଅନ୍ୟ ଜନ୍ତୁମାନଙ୍କୁ ବୁଝାଇଲେ, ଯାଇକି ଆମେ ସଂଗଠିତ ହେଲେ ଏହା ଆରାମରେ ଲିଭେଇ ପାରିବା। ସିଂହ ରାଜା ଓ ବୁଦ୍ଧିମାନ ହାତୀ ଏହା ଶୁଣି ଅଗ୍ନି ଲିଭେଇବା ପାଇଁ ତାଳମେଳ କଲେ। ସେମାନେ ସମସ୍ତଙ୍କୁ ବୁଝାଇଲେ, ଆମେ ସମସ୍ତେ ମିଶି ଏହାକୁ ଲିଭେଇ ପାରିବା। ରଘୁ ତାଙ୍କର ପାଣିର ବାଲ୍ଟି ନେଇ ଆସିଲା। ବୀରୁ ତାକୁ ଜଳ ପାଖକୁ ନେଇଗଲା ଓ ସଙ୍ଗେ ସଙ୍ଗେ ପାଣି ବାଲ୍ଟିରେ ପେକ୍ କରି ଆଣି ରଘୁକୁ ଦେଇଦେଲା। ଶେଷରେ ସମସ୍ତଙ୍କ ଚେଷ୍ଟାରେ ଅଗ୍ନି ଲିଭେଇବାକୁ ସମର୍ଥ ହେଲେ। ସମସ୍ତେ ସାହାଯ୍ୟ କରି ନିଆଁ ଲାଗିବାକୁ ଲିଭେଇ ଦେଲେ। ସିଂହ ରାଜା ତତ୍ପରେ ଘୋଷଣା କଲା, ରଘୁ ଆମର ଜଙ୍ଗଲର ନାୟକ। ସେ ଆମକୁ ଶିଖାଇଦେଲା ଯେ ସାଥୀ ଓ ସମ୍ମିଳିତ ପ୍ରୟାସ କଲେ ଏକ ବଡ଼ ସଙ୍କଟ ମଧ୍ୟ ନିବାରଣ କରିପାରିବା। ରଘୁ ବହୁତ ଖୁସି ହେଲା ଆଉ ଯାଇ ଘରେ କହିଲା। ସେ କହିଲା, ଏହି ଜଙ୍ଗଲର ସବୁ ପ୍ରାଣୀ ତାକୁ ବନ୍ଧୁ ଭାବେ ଆଜି ଗ୍ରହଣ କରିଥିବାରୁ ସେ ବହୁତ ଖୁସି। ଗପଟି ଆପଣଙ୍କୁ କେମିତି ଲାଗିଲା? এই ଗପରୁ ଗୋଟେ ନୀତି ଶିକ୍ଷା ମିଳିଲା। କଣ? ସେଇଟା ହଉଛି ସହଯୋଗ ଓ ମିତ୍ରତା ଦ୍ୱାରା ବଡ଼ ବଡ଼ ସମସ୍ୟା ମଧ୍ୟ ସମାଧାନ କରାଯାଇପାରେ। ମଣିଷ ଓ ପ୍ରାଣୀ ମଧ୍ୟର ସାମଞ୍ଜସ୍ୟ ପ୍ରାକୃତିକ ସନ୍ତୁଳନ ପାଇଁ ବହୁତ ଆବଶ୍ୟକ। ଆଜି ପାଇଁ ଏତିକି। ଆରଥରକୁ ଆଉ ଗୋଟେ ଗପ ଶୁଣିବା। ଆଜି ପାଇଁ ରହୁଛି। ନମସ୍କାର।